ମରା ପଡ଼ିଲାନି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ବହୁଦିନ ପରେ ମୁଁ ସେକେଣ୍ଡ ବ୍ଲଗ କରିଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଲେଖିବେ। ଜୁମ୍ ମତେ ଦବୁ 50,000 ଦବୁ। ତୁ ପଛରେ ଆସିଷ୍ଟାଣ୍ଟ ଧରିକି ବୁଲଉଛି। ଏ ବାପରେ ପୁରା ବ୍ଲଗର ଭଳିଆ ଲାଗୁଛି ମତେ। ଏ ବର୍ଷ ଗଛରେ ଆମ୍ବ ହେଲାନି ବେଶୀ। ଭିତରେ ହେଇଛି। ଛତୁଆ ବାହାର କରୁଛି ପୁଅ ପାଇଁ, ପୁଅ ଖାଇବ। ନେ ଛତୁଆ ଖାଇବ, ନେ ଛତୁଆ।
ଆଳୁ ରସୁଣ ଆଉ ଗୁପଚୁପ ପ୍ୟାକେଟଟେ କିଣିକି ଆଣିବି ଆଉ ଗୁପଚୁପ କରିବି ଆଉ।
କୋଉ ଦିନ ପଢିଲା? ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ତୁ ତ ସାଇ ବାବାଙ୍କ ଓଷା କରିଛୁ ଆଉ ଅରୁଆ ଅନ୍ନ ଡାଲମା ଖଟା ଶାଗ ଭଜା ଖାଇନା ଝିଅ ଓଷା କରିଛି ପିଆଜ ରସୁଣ ପଡ଼ିବନି
आगरे कंचा सोरिष तेल पकईले टेस्ट लगे। कौन जानी 7 कप अधे पानी। भाभी नहीं नहीं पानी गिलास दहीटा मजा आसी ना कह कि मोर दही पखाड़ खजा दही पकड़ा दही चीनी खिया पिया सरला रेस्ट नबाकू जाउची बाय।